ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଷୟ ପ୍ରଥମ ଅଧ୍ୟାୟ ଆମେ ଆଉ ଆମ ସମାଜ ବିଷୟଟି ପଢ଼ିବା। ତ ଦେଖ, ଏଥିରେ କ'ଣ ଦେଲା ନା, ଖବରକାଗଜ ପଢ଼ୁ ପଢ଼ୁ ବାପା ମାଆଙ୍କୁ କହିଲେ, ଜାଣିଲ, ଗତ ବନ୍ୟାରେ କାହିଁ କେତେ ଧନ ଜୀବନ ନଷ୍ଟ ହେଇଛି। ତ ବନ୍ୟାରେ କ'ଣ ହୁଏ ନା, ବନ୍ୟାରେ ସବୁ ଜିନିଷ ଭାସିଯାଏ, ଯେପରି ଗାଈ ଗୋରୁ, ମଣିଷ, ଘର, ଗଛ ଲତା ସବୁ କିଛି ଭାସିଯାଏ। ଏପରିକି ଆମ ଯେଉଁ ଧାନ ସବୁ ଜମି ହେଇଥାଏ, ସେଗୁଡ଼ିକ ମଧ୍ୟ ପାଣି ପାଇ ସବୁ ନଷ୍ଟ ହେଇଯାଏ, ସବୁକିଛି ଭାସିଯାଏ। ତ ସେଇଗୁଡ଼ିକ ଆମେ କ'ଣ ହୁଏ ନା, ଧନ ଜୀବନ ନଷ୍ଟ ହେଇଯାଏ, ଲୋକଙ୍କର ଘର ଦ୍ୱାର ଭାସି ଯାଉଛି। ତ ଲୋକଙ୍କର ଯେତେବେଳେ ଘର ଦ୍ୱାର ଭାସିଯିବ, ସେମାନେ କ'ଣ ହେଲା, ସେମାନେ ଆଉ ରହିବା ପାଇଁ ତାଙ୍କର ସ୍ଥାନ ନଥାଏ, ସେମାନେ ଖାଇବାକୁ କିଛି ପାଆନ୍ତିନି। ତ ତାଙ୍କୁ ଆମେ କ'ଣ କରିବା? ତାଙ୍କୁ ଆମେ ସାହାଯ୍ୟ କରନ୍ତି। ତ ସେ ବିଷୟରେ ଆମେ ଦେଖିବା। ତ ସରକାରୀ ଆଉ ବେସରକାରୀ ସଂଗଠନ ମାନେ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ତ ତାଙ୍କୁ କେଉଁମାନେ ସାହାଯ୍ୟ କରନ୍ତି ନା, ସରକାର ତ ସାହାଯ୍ୟ କରନ୍ତି, ତା ସହିତ ବେସରକାରୀ ସଂଗଠନ, ଯେପରି କିଛି ଲୋକମାନେ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ସଂଗଠନ ସବୁ କରିଥାନ୍ତି, ସେବା କେନ୍ଦ୍ର ଖୋଲିଥାନ୍ତି, ସେମାନଙ୍କୁ ଆମେ ବେସରକାରୀ କହିବା। କାରଣ ସେଇ ପଇସା ସବୁ ସରକାର ଦେଇନଥାନ୍ତି, ଲୋକମାନେ ଏକଜୁଟ କରି ଦେଇଥାନ୍ତି। ସମସ୍ତେ ମିଳିମିଶି କରି ଗୋଟେ ଜାଗାରେ ବନ୍ୟା ହେଲେ ସେମାନଙ୍କୁ କ'ଣ କରନ୍ତି? ରିଲିଫ୍ ଦିଅନ୍ତି, ଖାଇବାକୁ ଦିଅନ୍ତି, ରହିବା ପାଇଁ ସ୍ଥାନ ଦିଅନ୍ତି, ବସ୍ତ୍ର ଦିଅନ୍ତି, ପୋଷାକ ଦିଅନ୍ତି, ସବୁ କିଛି ଦେଇଥାନ୍ତି। ତ କେଉଁମାନେ ଦେଇଥାନ୍ତି ନା, ସବୁ ସରକାର ଦେଇଥାନ୍ତି, ତା ସହିତ ବେସରକାରୀ ଅନୁଷ୍ଠାନ, ଯେପରିକି ଲୋକମାନେ ଯେଉଁ ସେବା ସେବା ସଂଗଠନ ସବୁ କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଦାନ କରିବା ପାଇଁ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଇଛି। ତ ସେହିପରି ସରକାର ଯେତେବେଳେ ଦିଅନ୍ତି, ତ ସରକାର ଆମର କିଏ ନା, ଆମର ଏଠି ହେଲା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ନବୀନ ସରକାର, ରାଜ୍ୟ ସରକାର। ତ ସେହିପରି ଆମର ଯଦି ଏଠି କିଛି ବନ୍ୟା ହେଲା, ଯେଉଁ ଅଞ୍ଚଳରେ ବନ୍ୟା ହେଇନଥିବ, ସେମାନେ କ'ଣ କରିବେ ନା, ମୁଖ୍ୟମନ୍ତ୍ରୀଙ୍କର ରିଲିଫ୍ ଫଣ୍ଡ ଅଛି, ଯେଉଁଠିକି ତୁମେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେଠି ତୁମେ ଚେକ୍ ଆକାରରେ ବା ପଇସା ଦେଇପାର। ତ ସେହିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ସର୍ବସାଧାରଣ ବା ସବୁ ଲୋକ କ'ଣ କରନ୍ତି? ପଇସା ଦେଇଥାନ୍ତି, ଯେତେବେଳେ ଆମର ଗୋଟେ କିଛି ବିପଦ ଆସିଥାଏ ବା ଯେତେବେଳେ ଆମର ଗୋଟେ କିଛି ପ୍ରାକୃତିକ ଦୁର୍ବିପାକ ହୋଇଥାଏ। ତ ମୁଁ ଆଜି ଟଙ୍କା ମନି ଅର୍ଡ଼ର କରିଦେଉଛି, କିଏ କହିଲେ ନା, ତା ବାପା କହିଲେ। ଏଇ ଯେଉଁ ପଢ଼ୁ ଏଇଟା ଆମେ ଯେଉଁ ପଢ଼ୁଛନ୍ତି। ତ ମା କହିଲେ, ନିଶ୍ଚୟ, ଏହା ତ ଆମର କର୍ତ୍ତବ୍ୟ। ଆମେ ସମାଜରେ ରହିଅଛୁ। ଆମେ ସମାଜ ମାନେ ଆମେ ଯେଉଁଠି ରହିଛୁ, ଆମକୁ ସମସ୍ତେ ସାହାଯ୍ୟ କରନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରୁ। ତ ବର୍ତ୍ତମାନ ଆମେ ସେଇ ସମାଜ ପଢ଼ିବା ଯେ ସମାଜ କ'ଣ, ତ ସମାଜ କାହାକୁ କହନ୍ତି, ସମାଜ କିପରି ତିଆରି ହେଲା, ସମାଜ ସହିତ ଆମର ସମ୍ପର୍କ କ'ଣ, ସମାଜ ନଥିଲେ ଆମର କ'ଣ ହେବ, ଆଉ ସମାଜ ଥିଲେ ଆମର କ'ଣ ସବୁ ସୁବିଧା ହୁଏ। ତ ପରସ୍ପର ସୁଖ ଦୁଃଖରେ ଭାଗି ହେବା ଉଚିତ। ଯେହେତୁ ଆମେ ସମାଜରେ ରହିଅଛନ୍ତି, ଯଦି ସମାଜରେ କିଛି ଗୋଟେ ଅସୁବିଧା ହେଲା, ତେଣୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ତ ସବୁ ଲୋକ ସୁଖୀ, ସବୁ ପରିବାର ସୁଖରେ ରହିଲେ ସିନା ଆମେ ଆମ ସମାଜ ତଥା ଦେଶର ଉନ୍ନତି ହେବ। ଦେଖ, ତାପରେ ଦେଖ କ'ଣ ଦେଲା ନା, ପଢ଼ା ଘରେ ମିନି ଥାଇ ବାପା ମାଆଙ୍କର କଥାବାର୍ତ୍ତା ଶୁଣୁଥିଲା। ଭାବୁଥିଲା, ପରିବାର, ସମାଜ ଏସବୁ କ'ଣ? ଏସବୁ ମଧ୍ୟରେ ସମ୍ପର୍କ କ'ଣ? ଏସବୁ ନଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ଦେଖ, ପ୍ରଥମେ ଦେଖିବ ଆମେ ଗୋଟେ, ଆମେ ଏଇନେ କେଉଁଠି ଅଛନ୍ତି? ଆମେ ପରିବାରରେ ଅଛନ୍ତି। ତ ପରିବାରରେ ଆମେ କାହାକୁ କାହାକୁ ନେଇ ପରିବାର ଗଠିତ ନା, କିଛି ବ୍ୟକ୍ତିଙ୍କୁ ନେଇକି। ତ ସେଥିରେ ପୁଣି ଆମେ କ'ଣ କରନ୍ତି ଯେ, ଇଏ ହେଲା ବାପା, ସିଏ ମା, ଜେଜେ, ଜେଜେମା, ଦାଦା, ଖୁଡ଼ି, ଭାଇ, ଭଉଣୀ। ତ ଏମାନେ ଏମାନଙ୍କୁ ନେଇ ଆମର କ'ଣ ପରିବାର ଗଠିତ। କିନ୍ତୁ ମୂଳରେ ସେ ପରିବାର ସେମାନେ କ'ଣ ସବୁ? ସେମାନେ ସବୁ ସଦସ୍ୟ ବା ଲୋକମାନେ। ତ କିଛି ଲୋକଙ୍କୁ ନେଇକିନା ଆମର କ'ଣ ପରିବାର ଗଠିତ। ସେହିପରି ତୁମର ଗୋଟେ ପରିବାର ହେଲେ ତୁମ ପାଖରେ ଗୋଟେ ପଡ଼ୋଶୀ ଥିବେ, ତ ତାଙ୍କର ବି ଗୋଟେ ପରିବାର ଥିବ। ତ ଏହିପରି ଗୋଟେ ପରିବାରରୁ ଆଉ ଗୋଟେ ପରିବାର, ଏହିପରି ବହୁତ ପରିବାର ହେଇଗଲେ କ'ଣ ହେଇଯାଏ ନା, ଗୋଟେ ଗ୍ରାମ ହେଇଯାଏ ବା ଗୋଟେ ଗାଁ ହେଇଯାଏ। ତ ସେହିପରି ଭାବରେ ଗୋଟେ ଗାଁ ଆଉ ଗୋଟେ ଗାଁ ମିଶିଲେ କ'ଣ ହେଇଯାଏ? ଗାଁ ଗାଁ ମିଶିଲେ କ'ଣ ହେଇଯାଏ ନା, ଗ୍ରାମ ପଞ୍ଚାୟତ ହେଇଯାଏ। କ'ଣ ହେଇଯାଏ? ଗ୍ରାମ ପଞ୍ଚାୟତ। ସେହିପରି ଏହିପରି ଗୋଟେ ଗ୍ରାମ ପଞ୍ଚାୟତ ଆଉ ଗୋଟେ ଗ୍ରାମ ପଞ୍ଚାୟତ ମିଶିଲେ କ'ଣ ହେଇଯାଏ? ବ୍ଲକ୍ ହେଇଯାଏ। କ'ଣ ହୁଏ? ବ୍ଲକ୍ ହୁଏ। ସେହିପରି ଗୋଟେ ବ୍ଲକ୍ ଆହୁରି କେତେ ଗୁଡ଼ିଏ ବ୍ଲକ୍ ମିଶିଲେ କ'ଣ ହୁଏ? ଗୋଟେ ଜିଲ୍ଲା ହୁଏ। କ'ଣ ହୁଏ ନା, ଜିଲ୍ଲା ହୁଏ। ସେହିପରି ଜିଲ୍ଲା ଆଉ ଜିଲ୍ଲା, ବହୁତ ଗୁଡ଼ିଏ ଜିଲ୍ଲା ମିଶିଲେ କ'ଣ ହୁଏ ନା, ଜିଲ୍ଲା ଜିଲ୍ଲା ମିଶିଲେ ଆମର ରାଜ୍ୟ ଗଠିତ ହୁଏ। ବହୁତ ଗୁଡ଼ିଏ ଜିଲ୍ଲା ମିଶିଲେ ରାଜ୍ୟ ଗଠିତ ହୁଏ। ସେହିପରି ବହୁତ ଗୁଡ଼ିଏ ରାଜ୍ୟ ମିଶିଲେ କ'ଣ ହୁଏ? ବହୁତ ଗୁଡ଼ିଏ ରାଜ୍ୟ ମିଶିଲେ ଦେଶ ଗଠିତ ହୁଏ। ସେହିପରି ଆମର ବହୁତ ଗୁଡ଼ିଏ ଦେଶ ମିଶିଲେ କ'ଣ ହୁଏ? ବହୁତ ଗୁଡ଼ିଏ ଦେଶ ମିଶିଲେ ଆମ ପୃଥିବୀ ଗଠିତ ହୁଏ, ଯେଉଁଠି ଆମେ ରହିଛନ୍ତି। ତ ଏହିପରି ଭାବରେ ଦେଖିଲ ଛୋଟରୁ କିପରି ବଡ଼ ହୁଏ। ତ ଏଇଗୁଡ଼ିକୁ ଆମେ କ'ଣ କହିବା? ସମାଜ କହିବା। ତ ବର୍ତ୍ତମାନ ଆମେ ସେ ବିଷୟରେ ଦେଖିବା। ଆସ, ଆମେ ଏସବୁ ବିଷୟରେ ଜାଣିବା। ଦେଖ, ପରିବାର। ଆମେ ସମସ୍ତେ ପରିବାରରେ ରହିଥାଉ। ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ତ ସାମାଜିକ ଅନୁଷ୍ଠାନ କ'ଣ? ଯେପରି ହେଲା ଶିକ୍ଷା ଅନୁଷ୍ଠାନ। ଆମେ କେଉଁଠି ଶିକ୍ଷା ପାଆନ୍ତି? ବିଦ୍ୟାଳୟରେ ପାଆନ୍ତି, କଲେଜରେ ପାଆନ୍ତି। ପ୍ରାଥମିକ ବିଦ୍ୟାଳୟ ଅଛି, ତାପରେ ହାଇସ୍କୁଲ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏହିପରି ଭାବରେ ତାପରେ ଆମେ କ'ଣ କରନ୍ତି? କଲେଜ ଯାଆନ୍ତି। ତାପରେ କ'ଣ ୟୁନିଭର୍ସିଟି ଅଛି। ତ ଏହିପରି ଭାବରେ ଏଗୁଡ଼ିକ କ'ଣ କହିବା ନା ଏଗୁଡ଼ିକ ଶିକ୍ଷା ଅନୁଷ୍ଠାନ। ସେହିପରି ଭାବରେ ମନ୍ଦିରକୁ ଆମେ କ'ଣ କହିବା? ଧାର୍ମିକ ଅନୁଷ୍ଠାନ। ସେହିପରି ଏଗୁଡ଼ିକ ସବୁ ଅନୁଷ୍ଠାନ, ଅର୍ଥ ଆମେ ଯେଉଁ ସବୁ ଯାହା ପାଖରୁ ଆମେ ସବୁ ସାହାଯ୍ୟ ପାଆନ୍ତି, ଯେଉଁମାନେ ଆମମାନଙ୍କ ପାଖରୁ ମଧ୍ୟ ସାହାଯ୍ୟ ପାଇଥାନ୍ତି, ସେଗୁଡ଼ିକ ସବୁ ଅନୁଷ୍ଠାନ, ସେଗୁଡ଼ିକ ସବୁ ନାମ ଥାଏ। ତ ସେଇଗୁଡ଼ିକ ସମାଜରେ ରହିଥିବାରୁ ତାକୁ ଆମେ ସାମାଜିକ ଅନୁଷ୍ଠାନ କହନ୍ତି। ତ ଆମ ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ। ଯଦି ପରୀକ୍ଷାରେ ପଡ଼ିବ ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ କ'ଣ, ନା ତୁମେ ପରିବାର ଲେଖିବ। ପରିବାରର ସମସ୍ତ ଲୋକ ଗୋଟିଏ ଘରେ ବାସ କରନ୍ତି। ଗୃହ ମାନେ ଘର। କେହି କେହି ବାହାରେ ରହିଲେ ମଧ୍ୟ ପରିବାର ସହିତ ସମ୍ପର୍କ ରଖିଥାନ୍ତି। ତୁମେମାନେ ଦେଖିଥିବ, ତୁମ ଘରର ଯଦି ତୁମ ଦାଦା, ତୁମ ବଡ଼ବାପା କିମ୍ବା ତୁମ ବାପା ବାହାରେ ଯଦି ଚାକିରି କରି ରହିଥାନ୍ତି, ତାହେଲେ ସେ ଘରକୁ ଫୋନ୍ କରନ୍ତି, ଛୁଟି ହେଲେ ଘରକୁ ଆସନ୍ତି, ତୁମ ସମସ୍ତଙ୍କ ମିଳିମିଶି ରହନ୍ତି। କାହାର ଦେହ ଖରାପ ହେଲେ ସେ ସାହାଯ୍ୟ କରନ୍ତି, ତାଙ୍କର ଦେହ ଖରାପ ହେଲେ ତୁମେମାନେ ଯାଅ। ତ ଏହିପରି ଭାବରେ ପରସ୍ପର ମିଳିମିଶି କରି ରହିଥାନ୍ତି, ସମସ୍ତଙ୍କ ସହିତ ସମର ସମ୍ପର୍କ ଥାଏ। ଏବଂ ଯଦି କିଛି ବାହାଘର ହୁଏ, ବ୍ରତଘର ହୁଏ, ଭୋଜି ଭାତ ହୁଏ, ତ ସିଏ ବି ଆସିଥାନ୍ତି, ତୁମେ ବି ଯାଇଥାଅ। ତ ଏହିପରି ଭାବରେ ପରସ୍ପରଙ୍କ ସହିତ ସମ୍ପର୍କ ଥାଏ। ବାପା, ମା ଓ ସେମାନଙ୍କର ସନ୍ତାନକୁ ନେଇ ଗଠିତ ପରିବାରକୁ ଏକକ ପରିବାର କହନ୍ତି। ଏକକ ପରିବାର କାହାକୁ କହନ୍ତି ନା ଯେଉଁ ପରିବାରରେ କେବଳ ବାପା ଥାଆନ୍ତି, ମା ଥାଆନ୍ତି ଆଉ ତୁମ ସନ୍ତାନମାନେ ଥାଆନ୍ତି। ଯଦି ମନେକର ତମେ ଆଉ ତୁମର ଭଉଣୀ, କିମ୍ବା ତମେ ଦୁଇ ଭଉଣୀ, କିମ୍ବା ତମେ ଦୁଇ ଭାଇ ଆଉ ତୁମ ବାପା ମା, ଯଦି ତୁମେ ଗୋଟେ ପରିବାରରେ ଥାଅ, ତାହେଲେ ତାକୁ ଏକକ ପରିବାର କହନ୍ତି। ଯେପରିକି ମନେକର ତୁମ ବାପା ଧର କେଉଁଠି ଚାକିରି କରିଛନ୍ତି, ତୁମେ ବାହାରକୁ ଗଲ ତୁମ ବାପାଙ୍କ ସହିତ, ସେଠି କିଏ କିଏ ରହିଲେ ନା ତମେ, ତୁମ ମା, ତୁମ ବାପା, ତୁମ ମା, ତମେ ଆଉ ତୁମ ଭାଇ କିମ୍ବା ଭଉଣୀ। ତ ସେଇ ପରିବାରକୁ ନେଇ ଗଠିତକୁ କ'ଣ ଆମେ କ'ଣ କହିବା ସେଇ ପରିବାରକୁ ନା ଏକକ ପରିବାର କହିବା। ତାପରେ ଦେଖ, ଆଉ କେତେକ ପରିବାରରେ ବାପା, ମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅବିବାହିତ ଦାଦା, ପିଉସୀ, ଜେଜେବାପା, ଜେଜେମା ଆଦି ମିଳିମିଶି ରହନ୍ତି। ଏଇଭଳି ପରିବାରକୁ ଯୌଥ ପରିବାର। ଯୌଥ ପରିବାର ହେଲେ ଆମେ ଜଏଣ୍ଟ ଫ୍ୟାମିଲି ବୋଲି କହିଥାନ୍ତି, ଯେଉଁଠିକି ସମସ୍ତେ ମିଳିମିଶି କରିଥାନ୍ତି। ଯେପରି ସେଇ ଘରର ମୁରବୀ ହେଲେ ଜେଜେବାପା, ତାପରେ ଜେଜେମା, ଜେଜେବାପାଙ୍କର ପୁଅ ହେଲେ ବାପା, ସେହିପରି ଜେଜେବାପାଙ୍କର ଆଉ ପୁଅ ହେଲେ ଦାଦା, ତୁମର ବଡ଼ ବାପା, ସେହିପରି ଆଉ ଜେଜେବାପା ଜେଜେମାଙ୍କର ପୁଅ ଝିଅ ହେଲେ ଦାଦା, ପିଉସୀ, ଏମାନେ ସବୁ କ'ଣ ହେଲେ? ତୁମ ଜେଜେବାପା ଜେଜେମାଙ୍କର ପୁଅ ଝିଅ। ସେହିପରି ତୁମ ବାପା ତୁମ ମାଆଙ୍କୁ ବାହା ହେଲେ, ତୁମ ଦାଦା ତୁମ ଖୁଡ଼ିଙ୍କୁ ବାହା ହେଲେ, ତୁମ ବଡ଼ ବାପା ତୁମ ବଡ଼ ମାଆଙ୍କୁ ବାହା ହେଲେ। ତାପରେ ତୁମେମାନେ ଜନ୍ମ ହେଲ ସନ୍ତାନ, ସମସ୍ତ ତୁମ ବାପା ମାଆଙ୍କର ସନ୍ତାନ, ତୁମ ଦାଦା ଖୁଡ଼ିଙ୍କର ସନ୍ତାନ, ତୁମ ବଡ଼ ବାପା ବଡ଼ ମାଆଙ୍କର ସନ୍ତାନ। ତ ଏମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ଗଠିତ ପରିବାରକୁ ଆମେ ଯୌଥ ପରିବାର ବୋଲି କହିବା। ଆଉ ଦେଖ, ମନେ ରଖିଥାଅ, ଭାରତୀୟ ପରିବାର ଗୁଡ଼ିକରେ ପିତା ହିଁ ମୁଖ୍ୟ ହୋଇଥାନ୍ତି। ଆଉ କେତେକ ପରିବାରରେ ମାତା ମଧ୍ୟ ମୁଖ୍ୟ ହୋଇଥାନ୍ତି। ଯେଉଁ ପରିବାରରେ ମନେକର ଜଣେ ଏକକ ପରିବାରରେ ରହିଲେ, ସେଠି ତାଙ୍କ ବାପା ହୁଏତ ମନେକର ତାଙ୍କର ଦେହ ଖରାପ ହେଲା, ସେ ତାଙ୍କୁ ଛାଡ଼ି ଚାଲିଗଲେ, ତ ସେଇ ଘରର ମୁରବୀ କିଏ ହେଲେ? ସେ ତା ମା ରହିଲେ। ତ ମା ସେମାନଙ୍କର ପୁଅ ଝିଅମାନଙ୍କର ଧ୍ୟାନ ରଖିଲେ, ସେ ନିଜେ ଚାକିରି କରିକିନା ସେମାନଙ୍କୁ କ'ଣ କଲେ? ବଡ଼ ମଣିଷ କଲେ। ତ ସେଇ ଘରର ମୁରବୀ କିଏ ହେଲେ? ମା ହେଲେ। ଆମ ଭାରତୀୟ ପରିବାରରେ ପିତା ମୁଖ୍ୟ ହେଇଥିଲେ ମଧ୍ୟ ଆମେ ମାଆଙ୍କୁ ବହୁତ ଭଲ ପାଉ ବା ସେ ତାଙ୍କୁ ସମ୍ମାନ କରୁ, ସମ୍ମାନ ଜଣାଇଥାଉ। ବାପା ମାଆଙ୍କ ମଧ୍ୟରେ ଭଲ ଭାବରେ ବନ୍ଧୁତା ଥାଏ ବା ସେମାନେ ମିଳିମିଶି କରି ସଠିକ୍ କାମ କରିଥାନ୍ତି। ତେଣୁ ଉଭୟ ଉଭୟଙ୍କର ପରିପୂରକ। ଦେଖ, ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ବଂଶ ରକ୍ଷା କ'ଣ? ମନେକର ତମେ ନା ତମ ବାପା ମା ଆଉ ତମେ ହେଉଛ, ତମ ବାପା ହେଉଛନ୍ତି ତମ ଜେଜେବାପା ଜେଜେମାଙ୍କର ଗୋଟେ ବୋଲି ପୁଅ। ତାପରେ ମନେକର ତମର ତମ ବାପା ମାଆଙ୍କର ଯଦି କେହି କିଛି ହେଇନଥାନ୍ତେ, କେହି ଛୁଆ ହେଇନଥାନ୍ତେ, ତାହେଲେ ତାଙ୍କର ବଂଶ ଆଗକୁ କିପରି ବଢ଼ିଥାନ୍ତା? ତାହେଲେ ସେଇ ପରିବାର ଆଉ ଯଦି କେହି ନଥାନ୍ତେ, ତାହେଲେ ସେଇ ପରିବାରର ବଂଶ ବା ମୂଳ ଜିନିଷ କିପରି ବଢ଼ିଥାନ୍ତା? ସେହିପରି ବଂଶ ରକ୍ଷା କରିବା ପାଇଁ ତାଙ୍କର ଛୁଆ ପୁଅ କିମ୍ବା ଝିଅ ହେଇଥାଏ। ତାକୁ ଆମେ କ'ଣ କହିଥାନ୍ତି ନା ତାଙ୍କର ବଂଶ ରକ୍ଷା ହେଲା, ଅର୍ଥ ତାଙ୍କ ବଂଶ ଆଗକୁ ବଢ଼ିବ। ସେହିପରି ତମ ତାଙ୍କ ପୁଅ ଝିଅ ହେଲେ ସେମାନେ ଯେତେବେଳେ ବାହା ହେବେ, ସେମାନଙ୍କ ବଂଶ ବଢ଼ିବ। ଏହିପରି ଭାବରେ ଧୀରେ ଧୀରେ ବଂଶ ବିସ୍ତାର କରିଥାଏ। ତାହେଲେ ପରିବାର ଆମକୁ କ'ଣ ଦେଇଥାଏ ନା ପରିବାର ବଂଶ ବିସ୍ତାର ହୋଇଥାଏ, ମାନେ ଆମ ପରିବାରର ନାଁ ରହିଥାଏ। ସେ କାରଣ ସେଇ ପରିବାର ଜଣେ କିଏ ଭଲ କାମ କଲା, ତାହେଲେ ସେ ପରିବାରର ନାଁ ଟେକ ରହିଥାଏ। ତ ତୁମେମାନେ ଏପରି କାମ କରିବ, ଏପରି ଭଲ କାମ କରିବ ଯେପରି ତୁମ ବଂଶ ରକ୍ଷା ହେବ, ତା ସହିତ ମାନେ ନାଁ ରହିବ, ତା ସହିତ ଦେଶର ବି ନାଁ ରହିବ, ଆମ ଜାତିର ବି ନାଁ ରହିବ, ତୁମ ରାଜ୍ୟର ନାଁ ରହିବ, ତୁମ ଜିଲ୍ଲାର ନାଁ ରହିବ। ତ ଏହିପରି ଭାବରେ ସବୁବେଳେ ଭଲ କାମ କରୁଥିବ। ତା ଛଡ଼ା ଆମ ପରିବାରରେ କ'ଣ ହୁଏ ନା ଶିଶୁଙ୍କର ଲାଳନ ପାଳନ। ଯେ ଛୁଆଟି ଯେତେବେଳେ ଛୋଟ ହେଇଥାଏ, ଯେତେବେଳେ ତୁମେ ଜନ୍ମ ଜନ୍ମ ହେଇଥିଲ, ଛୋଟ ହେଇଥିଲ, ତୁମେ କ'ଣ ନିଜେ ଖାଇପାରୁଥିଲ ନା ନିଜେ ବସି ପାରୁଥିଲ? କିଛି ନିଜେ କରିପାରୁନଥିଲ। ତ ତୁମକୁ ସାହାଯ୍ୟ କରିବା ପାଇଁ କିଏ ଥିଲେ ନା ବାପା ମା ଥିଲେ। ତ ସେଇ କଥା ସବୁବେଳେ ମନେ ରଖିବ, ଯେତେବେଳେ ବଡ଼ ହେବ ସେତେବେଳେ ତୁମକୁ ତୁମ ବାପା ମାଆଙ୍କ ସାହାଯ୍ୟ ନିହାତି ଦରକାର। ମାନେ ତମେ ତୁମ ବାପା ମାଆଙ୍କୁ ସାହାଯ୍ୟ କରିବ, ଯେପରି ସେମାନେ ତୁମକୁ ଛୋଟରୁ ବଡ଼ କରିଥିଲେ। ତେଣୁ ତାଙ୍କର ଅସୁବିଧା ସମୟରେ ତୁମେ ସବୁବେଳେ ତାଙ୍କ ସହିତ ରହିବ। ତ ଏହା ଛଡ଼ା ଶିଶୁର ଲାଳନ ପାଳନ କରିବା, ଶିଶୁକୁ ବିଭିନ୍ନ ସଦ୍ଗୁଣ ଦେବା, କେଉଁଟା ଠିକ୍ କେଉଁଟା ଭୁଲ ସେଇ କଥା କହିବା, ବଡ଼ ହେବା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା, ଯେତେବେଳେ ସେ ବଡ଼ ହେଇଯିବ ନିଜ ଗୋଡ଼ରେ ନିଜେ କିପରି ଠିଆ ହେବ, ଏସବୁ କଥା କିଏ ଶିଖାନ୍ତି? ଘରର ପରିବାରର ବାପା ମା, ଦାଦା ଖୁଡ଼ି, ବଡ଼ବାପା ବଡ଼ମା ଏବଂ ଜେଜେ ଜେଜେମା, ସବୁ ଗୁରୁଜନ ମାନେ ଏଇମାନେ ଏଇ କଥା କହିଥାନ୍ତି। ତେଣୁ ତାଙ୍କୁ ସବୁବେଳେ ସମ୍ମାନ କରିବ, ତ ସେମାନଙ୍କୁ ସବୁବେଳେ ଆଦର କରିବ, ସ୍ନେହ କରିବ, କେବେ ବି ତାଙ୍କୁ ଅଣଦେଖା ବା ଅବହେଳା କରିବ ନାହିଁ। କାରଣ ସେମାନେ ତୁମ ପାଇଁ ବହୁତ କିଛି କରିଛନ୍ତି, ଛୁଆରୁ ଆଜି ପର୍ଯ୍ୟନ୍ତ ସେ ତୁମ ପାଇଁ କରିଛନ୍ତି, ଆଗକୁ ମଧ୍ୟ କରିବେ। ତେଣୁ ତୁମେ ତାଙ୍କୁ କେବେ ବି ନିରାଶ କରିବ ନାହିଁ। ତାଙ୍କୁ ସାହାଯ୍ୟ କରିବାରେ ଆଦି କାର୍ଯ୍ୟ ମଧ୍ୟ ପରିବାର କରିଥାଏ। ପରିବାରର ଲୋକଙ୍କ ଠାରୁ ସଦ୍ଗୁଣ ବା ଭଲ ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ଯେତେବେଳେ ଛୁଆଟି ଗୋଟେ ଘରେ ଜନ୍ମ ହେଲା, ସେ ତାଙ୍କ ଘରର ପରିବାର ଯଦି ସମସ୍ତେ ଭଲ ଗୁଣ ତାକୁ ଶିକ୍ଷା କଲେ, ଯେତେବେଳେ ସେ ବଡ଼ ହେବ ହୁଏତ ସେ ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ହୁଏତ ସେ ଭାରତର ରାଷ୍ଟ୍ରପତି ହେଇପାରେ, ହୁଏତ ସେ ଭାରତର କିଛି ଅଧିକ ଭଲ ଜାଗାରେ ରହିପାରେ। ଯଦି ସେ ପିଲାଟି ଭଲ ଥିବ, ତା'ର ଭଲ ଗୁଣ ଥିବ, ତାହେଲେ ସେ କ'ଣ ହେବ? ଉତ୍ତମ ନାଗରିକ ହେବ। ଦେଶକୁ ଚଲେଇବାରେ ତା'ର କ୍ଷମତା ବହୁତ ଭଲ ରହିବ। ତେଣୁ ପରିବାରର ମୂଳ ଲକ୍ଷ୍ୟ, ପରିବାର ହେଉଛି ଆମକୁ କ'ଣ କରେ? ସଦ୍ଗୁଣ ଶିକ୍ଷା କରେ, ଶିକ୍ଷା ଦିଏ, ଯାହାଫଳରେ କି ଆମେ ଆଗକୁ ବଢ଼ିବାରେ, ଆମକୁ ଆମ ଦେଶକୁ ଭଲ ସୁନ୍ଦର ଗଢ଼ିବାରେ ଆମକୁ ସାହାଯ୍ୟ କରିଥାଏ। ତେଣୁ ପରିବାର ଦେଶକୁ ଗଢ଼ିବାରେ ମୁଖ୍ୟ ମୁଖ୍ୟ ଲକ୍ଷ୍ୟ ଥାଏ। ପିଲାଟି ଉତ୍ତମ ନାଗରିକ ହେବାରେ ପରିବାର ତାକୁ ସାହାଯ୍ୟ କରିଥାଏ। ଦେଖ, ପରିବାରରୁ ଶିଶୁ କି କି ଭଲ ଗୁଣ ଶିକ୍ଷା କରିଥାଏ? ପରିବାରରୁ ଶିଶୁ ଲୋକମାନଙ୍କୁ କିପରି ସାହାଯ୍ୟ କରିବା, ପରର ଉପକାର କରିବା, ଅନ୍ୟର ମଙ୍ଗଳ ଚିନ୍ତା କରିବା, ଯେଉଁ ବଡ଼ମାନଙ୍କୁ ସମ୍ମାନ ଦେବା, ଛୋଟମାନଙ୍କୁ ସ୍ନେହ ପ୍ରେମ ଦେବା, କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ବୁଦ୍ଧି ବିଚାରି କାମ କରିବା, ଏବଂ ଆମେ କାହାକୁ ଭୋଟ ଦେବା ତାକୁ ମଧ୍ୟ ଆମେ କ'ଣ କରିବା ଯେ ଏଇ ଲୋକଟି ଭଲ କାମ କରିବ, ତ ବୁଝି ବିଚାରିକି ଆମେ କାର୍ଯ୍ୟ କରିବା। ଏହିପରି ଭାବରେ ବହୁତ ଗୁଡ଼ିଏ ଭଲ ଗୁଣ ପରିବାରରୁ ଆମେ ଶିକ୍ଷା କରିଥାଉ। ଯେପରି ମା ସମସ୍ତଙ୍କର ଧ୍ୟାନ ରଖିଥାନ୍ତି, ବାପା ସମସ୍ତଙ୍କୁ କଥା ବୁଝିଥାନ୍ତି, ଆଉ କାହା ଦେହ ଖରାପ ହେଲେ ମା ଯେପରି ସମସ୍ତଙ୍କୁ ଘର କଥା ବୁଝିକିନା ସବୁ କାର୍ଯ୍ୟ କରିଥାନ୍ତି, ସେ ବହୁତ ଶାନ୍ତ ଭାବରେ ବା ଧୀର ସ୍ଥିର ଭାବରେ ସବୁ କାର୍ଯ୍ୟକୁ ସେ କ'ଣ କରନ୍ତି, ସବୁ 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 ବାପା ମା ଜେଜେ ଜେଜେମା ଯେପରି ଘରକୁ ଏକଜୁଟ କରି ରଖିଥାନ୍ତି, ସେହିପରି ସମାଜକୁ କିପରି ଏକଜୁଟ କରି ରଖିହେବ ଆମେ ପରିବାରରୁ ଶିକ୍ଷା କରିଥାଉ। ତାପରେ ଦେଖ ବଂଶ। ତୁମେ ପୁରାଣରୁ ଯଦୁବଂଶ, କୁରୁବଂଶ ଆଦି ବିଷୟରେ ଶୁଣିଥିବ। ସେହିପରି ଇତିହାସରେ ମୌର୍ଯ୍ୟ ବଂଶ, ପଲ୍ଲବ ବଂଶ, ଚାଲୁକ୍ୟ ବଂଶ, ଗୁପ୍ତ ବଂଶ ଆଦି ବିଷୟରେ ପଢ଼ିଥିବ। ସାଧାରଣତଃ କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ। ରକ୍ତ ସମ୍ପର୍କୀୟ ମାନେ ଦେଖ, ତମ ଜେଜେ ଜେଜେମା, ଜେଜେ ଜେଜେମାଙ୍କର ସନ୍ତାନ କିଏ ହେଲେ? ତମ ବାପା ମା, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ପିଉସୀ। ତ ସେମାନଙ୍କ ଦେହରେ କାହାର ରକ୍ତ ପ୍ରଭାବିତ ହେଲା? ତମ ଜେଜେ ଜେଜେମାଙ୍କର ରକ୍ତ ହେଲା। ସେହିପରି ତମ ଜେଜେଙ୍କ ଦେହରେ ତାଙ୍କ ବାପା ମାଆଙ୍କର, ତମ ଜେଜେମାଙ୍କ ଦେହରେ ତାଙ୍କ ବାପା ମାଆଙ୍କର, ସେହିପରି ଭାବରେ ଆଗକୁ ବଢ଼ି ଚାଲେ। ସେହିପରି ଭାବରେ ତମ ଦେହରେ ମଧ୍ୟ ତମ ବାପା ମାଆଙ୍କ ରକ୍ତ ପ୍ରବାହିତ ହେଲା। ଏହାକୁ ଆମେ କ'ଣ କହିବା? ରକ୍ତ ସମ୍ପର୍କ ବୋଲି କହିବା। ତୁମ ବାପା, ବଡ଼ ବାପା, ଦାଦାଙ୍କ ପରିବାରରେ ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହେଇଛି। ତୁମ ଜେଜେବାପା ଆଉ ତାଙ୍କର ଭାଇମାନଙ୍କ ପରିବାର ସେମାନଙ୍କର ବାପା ମା ବାପାଙ୍କ ଠାରୁ ସୃଷ୍ଟି ହେଇଛି। ସେମାନଙ୍କର ବାପା କହିଲେ ତମ ବାପାଙ୍କର ଜେଜେ ହେଲା। ତେଣୁ ତୁମମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ରହିଛି। ତୁମେ ସବୁ ଗୋଟିଏ ବଂଶର। ଏହାକୁ ଆମେ ବଂଶ ବୋଲି କହିବା। ଅର୍ଥାତ୍ ପିଢ଼ି ପରେ ପିଢ଼ି, ଗୋଟେ ଗୋଟେ ପିଢ଼ି ଯେଉଁ ସବୁ ଛୁଆମାନେ ଜନ୍ମ ହେବେ ସେମାନେ ପୂର୍ବପୁରୁଷମାନଙ୍କର କ'ଣ ସନ୍ତାନ ସନ୍ତତି। ତ ସେ ତାଙ୍କୁ ଆମେ କ'ଣ କହିବା? ବଂଶ ବୋଲି କହିବା, ଗୋଟେ ବଂଶ ବୋଲି କହିଥାଉ। ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ କରିଥାନ୍ତି, ସହଯୋଗ କରିଥାନ୍ତି। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଅର୍ଥ ଯେଉଁ ଧାର୍ମିକ ଅନୁଷ୍ଠାନ କହିଲେ ଆମେ କ'ଣ ବୁଝିବା? ଯେପରି ହେଲା ଠାକୁରଙ୍କୁ ପୂଜା କରିବା କିମ୍ବା କୌଣସି କାର୍ଯ୍ୟ ହେବା, ବ୍ରତଘର ହେବା, ବାହାଘର ହେବା, ତ ଏଗୁଡ଼ିକୁ ଆମେ ଧାର୍ମିକ ଅନୁଷ୍ଠାନ ବୋଲି କହିବା। କ୍ରିୟାକର୍ମ ମଧ୍ୟ ପାଳନ କରନ୍ତି। ବଂଶର ସଦସ୍ୟମାନଙ୍କ ମଧ୍ୟରେ ବିବାଦ ଉପୁଜିଲେ ବା ଝଗଡ଼ା ହେଲେ ବଂଶର ମୁରବୀ, ଯେ ବଂଶର ମୁଖ୍ୟ ଥାନ୍ତି, ସିଏ କ'ଣ କରନ୍ତି ନା ସ୍ଥାନୀୟ ଲୋକମାନଙ୍କୁ ଡାକି ଏହାର ସମାଧାନ କରନ୍ତି ଯେ କ'ଣ ପାଇଁ ଏତେ ଝଗଡ଼ା କର ନାହିଁ, ମିଳିମିଶି ରୁହ। ବଂଶ ବହୁ ପିଢ଼ିର ହୋଇଗଲେ ଏହା ଲୋକ ସଂଖ୍ୟା ଅଧିକ ହୋଇଗଲେ ଫଳରେ ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୋଇଥାଏ। ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୋଇଥାଏ। ଏହିପରି ହେଲେ କେତେକ ନିକଟ ସମ୍ପର୍କୀୟଙ୍କର ମୂଳ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ସେମାନେ ଅଲଗା ହୋଇ କ'ଣ କରନ୍ତି ନା ନୂତନ ବଂଶ ସୃଷ୍ଟି କରନ୍ତି। ଏହାକୁ ବଂଶ ବିଭାଜନ କହନ୍ତି। ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଆନ୍ତି। ଯେପରି ତମ ଜେଜେ, ତମ ଜେଜେଙ୍କର ଭାଇ, ତାଙ୍କ ଭାଇ, ସେମାନେ ଧର ତମ ଜେଜେଙ୍କର ପରିବାର ଗୋଟେ ହେଲା, ତମ ଜେଜେଙ୍କର ହେଲା ବାପା, ମା, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି, ପିଉସୀ, ତମେମାନେ। ସେହିପରି ତମ ଜେଜେବାପାଙ୍କର ଭାଇ, ସେମାନଙ୍କ ପରିବାର ଅଲଗା ହେଲା। ଯଦି ସେମାନେ ମିଳିମିଶି ଚାହିଁ ରହିବା ପାଇଁ ଚାହିଁବେ ତାହେଲେ ରହିପାରିବେ, ଯଦି ନ ରହିବେ ତାହେଲେ ଅଲଗା ହେଇଗଲେ। ଅଲଗା ହେଇଗଲେ ତାଙ୍କ ବଂଶ ଅଲଗା ହେଇଗଲା, ତମ ଜେଜେବାପାଙ୍କର ବଂଶ ଅଲଗା ହେଲା। କିନ୍ତୁ କ'ଣ ହେଲା ନା ସେମାନେ ଗୋଟିଏ ମୂଳ ବଂଶରୁ ରହିଲେ। ତ ତମ ଜେଜେବାପା, ତମ ଜେଜେବାପାଙ୍କର ଭାଇ, ସେମାନଙ୍କର ବାପା ମା ଜଣେ ରହିଲେ, ତ ସେମାନଙ୍କର ବଂଶ ଗୋଟିଏ ବୋଲି ରହିଲା। ଏହାକୁ ଆମେ ଏହିପରି ଭାବରେ ବଂଶ ବିଭାଜନ ହୋଇଥାଏ। ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାରର ଅଟେ। ଗୋତ୍ର ଅର୍ଥାତ୍ କୁଳ ପ୍ରବର୍ତ୍ତକ ଋଷି। ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ। ଯେଉଁ ଋଷିଙ୍କୁ ନିଜର ବୋଲି ସମ୍ମାନ ଦିଅନ୍ତି ସେ ବଂଶର ଗୋତ୍ର ସେହି ଋଷି, ଯଥା କାଶ୍ୟପ, ଭରଦ୍ୱାଜ, ନାଗସ୍ୟ, ସେହି ଋଷି ଅନୁସାରେ ହୋଇଥାଏ। ତାପରେ ଦେଖ, ତୁମେ ଜାଣିଛ କି ହିନ୍ଦୁମାନଙ୍କର ବଂଶ ସାଧାରଣତଃ ପିତୃବଂଶୀୟ ହୋଇଥାଏ। ପିତୃବଂଶୀୟ ଅର୍ଥ ମନେକର ତମ ବାପା, ତମ ବାପାଙ୍କ ବଂଶରେ ତମେ ଅଛ। ମନେକର ତମେ ଯଦି ଝିଅ ହେଇଥାଅ, ତାହେଲେ ତମେ ଝିଅଟି ଯଦି ତମେ ବାହା ହେଇଗଲ, ଆଉ ଗୋଟେ ଘରକୁ ଗଲ, ତମ ସ୍ୱାମୀଙ୍କର ତାଙ୍କ ଘରର ତାଙ୍କ ଯେଉଁ ବଂଶ, ତମେ ସେହି ବଂଶର ସେଇ ବଂଶର କ'ଣ ହେଇଗଲ, ସଦସ୍ୟ ହେଇଗଲ। ତ ଝିଅଟିଏ ଯେଉଁ ପରିବାରରେ ବିବାହ କରେ ସେ ସେହି ପରିବାରର ବା ସେହି ବଂଶର ଅନ୍ତର୍ଭୁକ୍ତ ହୁଏ। ମନେକର ତମର ଋଷି ହେଉଛନ୍ତି ନାଗସ୍ୟ, ତମେ ଯଦି ବାହା ହେଇଗଲ, ତମେ ମନେକର ଝିଅ ହେଲେ ତମେ ଯଦି ବାହା ହେଇଗଲ, ତମ ତମ ସ୍ୱାମୀଙ୍କର ବା ତମ ହଁ ତମ ସ୍ୱାମୀଙ୍କର ତାଙ୍କର ଋଷି ହେଲେ ଭରଦ୍ୱାଜ, ତାହେଲେ ତମେ ଭରଦ୍ୱାଜ ବଂଶ ହେଇଗଲ, ତମେ ଆଉ ନାଗସ୍ୟ ବଂଶ ହେଇ ରହିଲ ନାହିଁ। ତ ସେଥିପାଇଁ ସାଧାରଣତଃ ଆମ ହିନ୍ଦୁ ଧର୍ମରେ କ'ଣ ହୁଏ ନା ପିତୃବଂଶୀୟ ହୋଇଥାଏ। ଅନ୍ୟ ବଂଶରୁ ଆସିଥିବା ପୋଷ୍ୟ ସନ୍ତାନ ଯେଉଁ ପରିବାରରୁ ଆସେ ସେହି ପରିବାର ବଂଶ ଅନ୍ତର୍ଭୁକ୍ତ ହୋଇଥାଏ। ମନେକର ଗୋଟେ ଛୁଆକୁ ଜଣେ ବାପା ମା ତାଙ୍କୁ ନେଲେ, ତାଙ୍କୁ ପୋଷ୍ୟ କଲେ ବା ତାଙ୍କୁ ପାଳିଲେ, ସେ ତାଙ୍କର ନିଜ ଛୁଆ ହେଇନଥିଲେ ମଧ୍ୟ ସେ ତାଙ୍କୁ ପାଳିଲେ, ଲାଳନ ପାଳନ କଲେ, ତାକୁ ବଢ଼େଇଲେ, ତାକୁ ସବୁ କାମ କଲେ। ତ ସିଏ ତାର କେଉଁ ଗୋତ୍ର, ସିଏ କେଉଁ ଋଷିଙ୍କ ଠାରୁ ଆସିଛି ସେମାନେ ଜାଣିନାହାନ୍ତି। କିନ୍ତୁ ଯଦି ସେମାନଙ୍କର ଗୋତ୍ର କାଶ୍ୟପ ହେଇଥାଏ, ତାହେଲେ ତାଙ୍କ ବାପା ମାଆଙ୍କର ଋଷି ଯଦି ସେମାନେ କାଶ୍ୟପ ଋଷିଙ୍କୁ ମାନୁଥାନ୍ତି, ତାହେଲେ ସେ ପିଲାଟି ମଧ୍ୟ କାଶ୍ୟପ ଋଷିଙ୍କର ବଂଶ ବୋଲି ଧରାଯିବ। ପ୍ରତ୍ୟେକ ବଂଶର ଗୋତ୍ର ଥାଏ। କେତେକ ଗୋତ୍ର ହେଉଛି କାଶ୍ୟପ, ଭରଦ୍ୱାଜ ଓ ନାଗସ୍ୟ। ସାଙ୍ଗମାନଙ୍କ ସହ ଆଲୋଚନା କରି ଅନ୍ୟ ଗୋତ୍ର ଗୁଡ଼ିକର ନାମ ଲେଖ। ଜନଜାତି। ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଇଂରାଜୀରେ ଏହାକୁ ଟ୍ରାଇବ୍ କହନ୍ତି। ଟ୍ରାଇବ୍ ହେଲେ ଆମେ କାହାକୁ କହିବା ନା ଆଦିବାସୀ ଆଉ ବନବାସୀଙ୍କୁ ଆମେ ଜନଜାତି ବୋଲି ଜାଣିଥାଉ। ଆଦିବାସୀ ହେଲେ ବନବାସୀ କାହିଁ କହନ୍ତି? କାରଣ ସେମାନେ ବଣରେ ରହନ୍ତି ବୋଲି ଆମେ ତାଙ୍କୁ ବନବାସୀ ବୋଲି କହିଥାନ୍ତି। ସେମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ସେମାନେ ଏକ ସାଧାରଣ ଭାଷାରେ, ମାନେ ଗୋଟିଏ ଭାଷାରେ କଥାବାର୍ତ୍ତା ହୁଅନ୍ତି, ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି, ସମାନ ପ୍ରକାରର କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖ୍ୟ ଥାଆନ୍ତି। ସମସ୍ତେ ତାଙ୍କ ନିର୍ଦ୍ଦେଶ ପାଳନ କରିଥାନ୍ତି। ଆମ ରାଜ୍ୟରେ ବଣ୍ଡା, ସାନ୍ତାଳ, କନ୍ଧ ଆଦି ଜନଜାତି ଦେଖାଯାଆନ୍ତି। ଓଡ଼ିଶାର କେଉଁ ଜନଜାତିର ଲୋକେ କେଉଁ ଜିଲ୍ଲାରେ ବାସ କରନ୍ତି ତାହାର ତାଲିକା କର। ଯେପରି ପରଜା କୋରାପୁଟରେ ରହନ୍ତି, ସେହିପରି ଭାବରେ ତୁମେ ତାଲିକା କରିବ। ଜନଜାତିର ଲୋକମାନେ କେତେକ କାରଣରୁ ଶିକ୍ଷା ଓ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଅଛନ୍ତି। ମାତ୍ର ବୈଷୟିକ କହିଲେ ଆମେ କ'ଣ ବୁଝିବା? ବୈଷୟିକ କହିଲେ ଯେପରି ଟେକ୍ନିକାଲ ଏଜୁକେସନ୍ ବା ଟେକ୍ନୋଲୋଜି ଉପରେ ଯେଉଁ ଏଜୁକେସନ୍ ଥାଏ ବା ଶିକ୍ଷା ଥାଏ, ତାକୁ ଆମେ କ'ଣ କହିବା? ବୈଷୟିକ ଶିକ୍ଷା କହିବା। ଯେପରି ହେଲା କୃଷି ବୈଷୟିକ ଶିକ୍ଷା ଅଛି, କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତ ସେଇଟା କ'ଣ ହେଲା? ମାନେ ଟେକ୍ନୋଲୋଜି ଉପରେ। ତୁମେ ଯଦି ଫୋନ୍ ଦେଖୁଛ, ଗୋଟେ ଟେକ୍ନୋଲୋଜି, ତ ସେମାନେ ସେଇ ବିଷୟରେ ଜାଣିନାହାନ୍ତି। ତ ସେଇ ଦୃଷ୍ଟିରୁ ଟିକେ ପଛୁଆ ଅଛନ୍ତି। ତୁମେମାନେ ଯେତିକି ଜାଣିଛ ସେମାନେ ତୁମମାନଙ୍କଠୁ ଜାଣିନାହାନ୍ତି। ମାତ୍ର ସେମାନଙ୍କର ସଂସ୍କୃତି ବହୁତ ଉନ୍ନତ। ମାନେ ସଂସ୍କୃତି କ'ଣ? ମାନେ ମାନେ ସଂସ୍କୃତି ଯେଉଁ ସଭ୍ୟତା ଆମେ କହିଥାନ୍ତି, ତ ସେମାନଙ୍କର ବହୁତ ଉନ୍ନତ। ଯେପରି ନୃତ୍ୟ, ଗୀତ, ପର୍ବ ପାଳନ ପଦ୍ଧତିରୁ ସେମାନଙ୍କର ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରନ୍ତି, ବହୁତ ନୀତି ନିୟମ ସହିତ ସେମାନେ ମାନିଥାନ୍ତି। ଏବେ ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରାହେଉଛି। କାରଣ ସେମାନେ ଆଜିକା ଯୁଗକୁ ନେଇ ଚାଲିନାହାନ୍ତି, ସେମାନେ ପଛୁଆ ଟିକେ ରହିଯାଇଛନ୍ତି। ସେଥିପାଇଁ ତାଙ୍କ ପାଇଁ ଟିକେ ଅଧିକ ଗୁରୁତ୍ୱ ଆମେ ଦେଉଛନ୍ତି, କାରଣ ସେମାନେ ଆମ ସହିତ ମିଶିକରି ଯିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେଉଛନ୍ତି। ଜନଜାତିର ଉନ୍ନତି ପାଇଁ କ'ଣ ସବୁ କରାଯାଉଛି ଆଲୋଚନା କରି ଲେଖ। ଯେପରି ଆଦିବାସୀ ଗାଁରେ ବିଦ୍ୟାଳୟ ସ୍ଥାପନ କରାଯାଉଛି, ସେହିପରି ଆଦିବାସୀଙ୍କ ଆଦିବାସୀ ଗାଁରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ପାଇଁ ଯେଉଁ କ'ଣ ଖୋଲାଯାଇଛି ନା ଡାକ୍ତରଖାନା ମଧ୍ୟ ଖୋଲାଯାଇଛି, ଏବଂ ସେମାନଙ୍କୁ ବିଜୁଳି ଏବଂ ରାସ୍ତା ଯିବା ପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ସେମାନଙ୍କ ପାଇଁ ଶିକ୍ଷା ପାଇଁ ସେମାନଙ୍କୁ କ'ଣ କରାଯାଇଛି? ସେମାନଙ୍କ ପାଇଁ କିଛି ରଖାଯାଇଛି, କିଛି ସ୍ଥାନ ରଖାଯାଇଛି, ଯାହା ପାଇଁକି ସେମାନେ ପଢ଼ିପାରିବେ, ଆଗକୁ ବଢ଼ିପାରିବେ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟ ସେମାନଙ୍କ ଉନ୍ନତି ପାଇଁ କରାଯାଉଛି। ସେମାନଙ୍କୁ କମ୍ ମାନେ ଯେପରି ସେମାନେ ଭଲ କୃଷି, ମାନେ ଭଲ ବିହନ, ଭଲ ସାର ଏହିପରି ତାଙ୍କୁ ଯୋଗାଇ ଦିଆଯାଉଛି, ଯାହାଫଳରେ କି ସେମାନେ ଭଲ ଚାଷ କରିବେ ଏବଂ ସେମାନେ କୃଷି କାର୍ଯ୍ୟରେ ବି ଆଗକୁ ଯିବେ, ସବୁ କ୍ଷେତ୍ରରେ ସେମାନେ ଆଗକୁ ଯିବେ। ସେହିପରି ଭାବରେ ବହୁତ ତାଙ୍କ ପାଇଁ ଉନ୍ନତି କରାଯାଉଛି, ଏବଂ ତା ସହିତ ସେମାନଙ୍କୁ କମ୍ ଟଙ୍କାରେ ତାଙ୍କୁ ଋଣ ଦିଆଯାଉଛି, ଯାହାଫଳରେ କି ସେମାନେ ଚାଷ କାର୍ଯ୍ୟ କରିପାରିବେ, ମତ୍ସ୍ୟ ପାଳନ କରିପାରିବେ, କୁକୁଡ଼ା ପାଳନ କରିପାରିବେ। ଏହିପରି ଭାବରେ ତାଙ୍କୁ ଅଧିକ ରୋଜଗାରକ୍ଷମ କରାଇ ଦିଆଯାଉଛି, ଏବଂ ତାଙ୍କର ଯିବା ଆସିବା ପାଇଁ, ତାଙ୍କ ରହିବା ପାଇଁ, ତାଙ୍କ ଯଦି କୌଣସି ଯେଉଁ କେଉଁ ବିଦ୍ୟାଳୟରେ ପଢ଼ିବା ପାଇଁ, ଆଗକୁ ଯଦି ଅଧିକ ପଢ଼ିବେ, ଯେଉଁ ୟୁନିଭର୍ସିଟିରେ ପଢ଼ିବେ, ତାଙ୍କ ପାଇଁ ସ୍କଲାରସିପ୍ ମଧ୍ୟ ରଖାଯାଇଛି, ବୃତ୍ତି ରଖାଯାଇଛି। ଏହିପରି ଭାବରେ ତାଙ୍କୁ କ'ଣ କରାଯାଇଛି? ତାଙ୍କ ସହିତ ତାଙ୍କୁ ଏହିପରି ଭାବରେ ସବୁ ସୁବିଧା ଯୋଗାଇ ଦିଆଯାଇଛି। ତାପରେ ଦେଖ, ଏଇଠି ଦେଇଛି ଯେ ତମେ ଜାଣିଛ କି ଆମ ରାଜ୍ୟରେ ପ୍ରାୟ 62 ପ୍ରକାର ଆଦିମ ଅଧିବାସୀ ଦେଖାଯାଆନ୍ତି। ତ ସାନ୍ତାଳମାନଙ୍କର ଭାଷା ହେଉଛି ସାନ୍ତାଳୀ, ଏହାର ନିଜସ୍ୱ ଲିପି ଅଛି। ଯେପରି ଆମ ଓଡ଼ିଆର ଓଡ଼ିଆ ଭାଷା କ'ଣ? ଓଡ଼ିଆ, ଓଡ଼ିଶାର ଭାଷା ହେଉଛି ଓଡ଼ିଆ, ଆମର ନିଜସ୍ୱ ଲିପି ଅଛି। ତ ସାନ୍ତାଳମାନଙ୍କର ସାନ୍ତାଳୀ, ଏହା ହେଉଛି ତାଙ୍କର ନିଜସ୍ୱ ଲିପି। ସେହିପରି ଭାବରେ ଅନ୍ୟ ଜାତିମାନଙ୍କର ନାମ ଓ ସେମାନଙ୍କର ଭାଷାର ନାମ ଲେଖ। ଯେପରି ଜନଜାତି ନାମ ହେଲା ପରଜା, ତାଙ୍କ ଭାଷା ହେଲା ପରଜା। ସେହିପରି ବଞ୍ଜାରା ହେଲା ଗୋଟେ ଜନଜାତିର ନାମ, ତାଙ୍କ ଭାଷା ହେଲା ଛତିଶଗଡ଼ି। ଆଉ ହେଲା ବାଥୁଡ଼ି ଗୋଟେ ଜନଜାତିର ନାମ, ତାଙ୍କ ଭାଷା ହେଉଛି ବାଥୁଡ଼ି। ହୋ ଗୋଟେ ଜନଜାତିର ନାମ, ତାଙ୍କ ଭାଷା ହେଉଛି ହୋ। ମୁନ୍ଦୁରୀ ଗୋଟେ ଜନଜାତିର ନାମ, ତାଙ୍କ ଭାଷା ହେଉଛି ମୁନ୍ଦୁରୀ। ମାହାଳି, ମାହାଳି ଗୋଟେ ଜନଜାତିର ନାମ, ତାଙ୍କ ଭାଷା ହେଉଛି ସାନ୍ତାଳୀ। ତାପରେ ଦେଖ, ସଂଘ। କେତେକ ଲକ୍ଷ୍ୟ ହାସଲ କରିବା ପାଇଁ ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରନ୍ତି। ଏଇଭଳି ଏକଜୁଟ ହୋଇ କାମ କରିବାକୁ ଆମେ କ'ଣ କହିବା? ସଂଘ କହିବା। ମାନେ ସଂଘ ମାନେ ମିଳିମିଶି, ସଂଘ ମାନେ ଗୋଟେ ଗଠନ କରିବ, ଗୋଟେ ସଂଗଠନ କରିବା, ତାକୁ ଆମେ କ'ଣ କହିବା? ସଂଘ କହିବା। ଏଥିରେ କ'ଣ ହୁଏ ନା ପ୍ରତ୍ୟେକ ସଂଘର ଗୋଟେ ସାଧାରଣ ଲକ୍ଷ୍ୟ ଥାଏ, ମାନେ ମିଳିମିଶି କାମ କରିବା, ଲୋକଙ୍କ ପାଇଁ କାମ କରିବା। କେତେକ ତାର ନିୟମ ଥାଏ ଯାହାକୁ ସେମାନେ ମାନିବା ପାଇଁ ବାଧ୍ୟ। ସଂଘର ସଦସ୍ୟମାନେ ପାଳନ କରିଥାନ୍ତି। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି। ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ପରିବାର ଭଳି ସଂଘ ହେଉଛି ଚିରସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନ ହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇ କାର୍ଯ୍ୟ କରିଥାନ୍ତି। ତୁମେ ଜାଣିଛ କି କାର୍ଯ୍ୟ ଅନୁସାରେ ଅନେକ ପ୍ରକାର ସଂଘ ଦେଖାଯାଆନ୍ତି। ଏହି ସଂଘ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ଆଉ କେଉଁ ସବୁ ଉଦାହରଣ ଦିଆଯାଇପାରିବ ଚିନ୍ତା କରି ଲେଖ। ଯେପରି ରକ୍ତ ସମ୍ପର୍କୀୟ ସଂଘକୁ ଆମେ କ'ଣ କହିବା? ପରିବାର କହିବା। ଧର୍ମୀୟ ସଂଘକୁ କ'ଣ କହିବା? ହିନ୍ଦୁ ମହାସଂଘ, ମହାସଭା, ମାନେ ଧର୍ମୀୟ ବା ଧର୍ମ ଅନୁସାରେ। ରକ୍ତ ସମ୍ପର୍କ ଆମ ପରିବାର, ତ ରକ୍ତ ସମ୍ପର୍କ ସଂଘକୁ ଆମେ ପରିବାର କହିବା। ସେହିପରି ଅବସର ବିନୋଦନ ସଂଘ, ମାନେ ଅବସର ସମୟରେ ତୁମେ କ'ଣ କର? ବିଭିନ୍ନ ସଙ୍ଗୀତ ଶୁଣ, ନୃତ୍ୟ କର, ତ ସେଇ ଅନୁଷ୍ଠାନ ଗୁଡ଼ିକ ଗୋଟେ ଗୋଟେ ସଂଘ। ସେହିପରି ବୃତ୍ତିଗତ ସଂଘ ହେଉଛି କ'ଣ? ଓକିଲ ସଂଘ, ଶିକ୍ଷକ ସଂଘ, ସେହିପରି ଟ୍ରକ୍ ମାଲିକ ସଂଘ। ଏହିପରି ଭାବରେ କିଛି ସଂଘ ଅଛି। ତାପରେ ଦେଖ, ତୁମେ ଜାଣିଥିବା କେତେକ ସଂଘର ଲକ୍ଷ୍ୟ କ'ଣ ଆଲୋଚନା କରି ଲେଖ। ଯେପରି ରିକ୍ସା ଚାଳକ ସଂଘର ଲକ୍ଷ୍ୟ ହେଲା ଉପଯୁକ୍ତ ଭଡ଼ା ପାଇବା। ସେହିପରି ଶିକ୍ଷକ ସଂଘ, ଏମାନଙ୍କର ଲକ୍ଷ୍ୟ ହେଲା ସେମାନେ ଛୁଆଙ୍କୁ କିପରି ଭଲ ପାଠ ପଢ଼ାଇବେ ଆଉ ସେମାନଙ୍କର ଠିକ୍ ସମୟରେ ତାଙ୍କ ଦରମା ମିଳିବା, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ। ସମୁଦାୟ ଓ ଗୋଷ୍ଠୀ, କମ୍ୟୁନିଟି। ଗୋଷ୍ଠୀ ହେଲା ଆମେ କ'ଣ କହିବା? ସମୁଦାୟ, ଗୋଷ୍ଠୀ, ତାକୁ ଆମେ କମ୍ୟୁନିଟି ବୋଲି କହିଥାନ୍ତି। ସମୁଦାୟ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଐକ୍ୟ ମନୋଭାବ, ଐକ୍ୟ ମାନେ ଏକାଠି, ଏକତା, ଏକତା ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୁଏ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଏହାର ଉଦାହରଣ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏକ ସମୁଦାୟରେ ବାସ କରୁଥିବା ଲୋକଙ୍କର ପ୍ରଥା, ତାଙ୍କର ପରମ୍ପରା, ଭାଷା ଆଦିରେ ସମାନତା ଦେଖାଯାଏ। ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ଲୋକଙ୍କ ମଧ୍ୟରେ ଐକ୍ୟ ବା ଏକତା ସେତେ ଦୃଢ଼ ହୋଇଥାଏ। ତେବେ ବୃହତ୍ ସମୁଦାୟ ମଧ୍ୟ ବ୍ୟକ୍ତିଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଥାଏ। ଦେଖ, ତୁମେ ଜାଣିଛ କି କୌଣସି ସଂଘ ନିଜସ୍ୱ ଲକ୍ଷ୍ୟ ବାଦ ସର୍ବସାଧାରଣ ଉନ୍ନତିମୂଳକ କାର୍ଯ୍ୟ କଲେ ତାହାର ସାମୁଦାୟିକ ଗୁଣ ବୃଦ୍ଧି ହୁଏ। ମନେକର ଗୋଟେ ସଂଘ ଯଦି ନିଜର ସ୍ୱାର୍ଥ ପାଇଁ ନିଜର କେବଳ ଧ୍ୟାନ ରଖିବ, ନିଜର କିପରି ଉନ୍ନତି ହେବ ଯଦି ସେଇ କଥା ଭାବିବ, ସର୍ବସାଧାରଣ ମାନେ ସବୁ ଲୋକଙ୍କର କଥା ଭାବିବ ନାହିଁ, ତାହେଲେ ସେଇ ସମୁଦାୟର ଗୁଣ ବୃଦ୍ଧି ହେବ ନାହିଁ। ତ ସେଇ ସମୁଦାୟ କ'ଣ ହେଇଗଲା ନା ନିଜସ୍ୱ, ନିଜ କଥା ବୁଝେ, ଆମର କେମିତି ଭଲ ବା ଆମେ ମାନେ ମୁଁ କେମିତି ଭଲ ରହିବି, ମୁଁ କେମିତି ସବୁବେଳେ ସୁଖରେ ରହିବି, ଆଉ କେଉଁ ଲୋକ ତାଙ୍କର କିଛି ଭଲ ହଉ ନ ହଉ, ତ ସେମାନେ ଭଲରେ ଥାଆନ୍ତୁ ନଥାନ୍ତୁ ମୋର କ'ଣ ଗଲା। ଯଦି ଏଇ କଥା ଯଦି ମନୋଭାବ ଆସିଲା, ତାହେଲେ ସେ ସମୁଦାୟର ଗୁଣଟି କ'ଣ ହେଲା? କମିଗଲା। କିନ୍ତୁ ସମୁଦାୟ ଗୋଷ୍ଠୀର ଗୁଣ ହେଲା ଏଇଆ ଯେ ସେ ଲୋକମାନଙ୍କର ସାହାଯ୍ୟ କରିବ, ସମସ୍ତଙ୍କୁ କେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ କଥା ବୁଝିବ, ସେ କ'ଣ ଅସୁବିଧା ହେଲା ସେ କଥା ଆଲୋଚନା କରି ତା'ର ସମାଧାନ ବାଟ ବାହାର କରିବ। ତ ଏଇଟା ହେଉଛି ସମୁଦାୟ ବା ଗୋଷ୍ଠୀର ଲକ୍ଷ୍ୟ। ତ ବର୍ତ୍ତମାନ ଆମ ଗ୍ରାମ ଗୁଡ଼ିକ ସାମୁଦାୟିକ ଗୁଣ ହ୍ରାସ ପାଇବାକୁ ଲାଗିଛି। ଗୋଟେ ଗାଁର ଯଦି ମନେକର ଭଲ କାମ କରିବା ପାଇଁ ଗୋଟେ ପଇସା ଆସିଲା, ଗ୍ରାମ ପଞ୍ଚାୟତ ଯଦି ଆସିଲା ମନେକର, ତାହେଲେ ତାକୁ କ'ଣ କରିବା ଆମେ? କିପରି ସେଟାକୁ ଭଲ ବାଟରେ ଲଗେଇବା ସେ କଥା ନ ଭାବିକିନା ଯଦି ସରପଞ୍ଚ ତା'ର ପଇସା ନେଇଯିବେ, ବ୍ଲକ ଉନ୍ନୟନ ଅଧିକାରୀ ସିଏ ଯଦି ପଇସା ନେଇଯିବେ, ଗ୍ରାମର ଠିକାଦାର ମୂଲିଆ ସେମାନେ ଯଦି ପଇସା ନେଇଗଲେ, ତାହେଲେ ରାସ୍ତା କାମ ହେଲା ନାହିଁ। ତାହେଲେ ଯେଉଁଟା ନଳକୂପ ବସାଇବା ପାଇଁ ଆସିଥିବ ପଇସା, ଯଦି ସେଟା ସେମାନେ ନେଇଗଲେ, ଭଲ ନଳକୂପ ବସାଇ ପାରିଲେନି, ତାହେଲେ ଲୋକମାନେ ପାଣି ପାଇବେ ନାହିଁ। ତ ଖରାଦିନେ ସେମାନେ ବହୁତ ଅସୁବିଧା ହେବେ। ଯଦି ସେମାନଙ୍କ ମନୋଭାବଟି ସମୁଦାୟ ହେଇଥାଏ, ଆମ ଗାଁଟା କିପରି ଉନ୍ନତି ହେବ, ଆମ ଗାଁର କିପରି ନାଁ ହେବ, ଆମ ଗାଁର ଲୋକମାନେ କିପରି ଭଲରେ ରହିବେ, ତାହେଲେ ସେ ସମୁଦାୟର ଗୋଷ୍ଠୀର ଉନ୍ନତି ହେବ। ବା ସେହିପରି ଭାବରେ ମନୋଭାବ ରହିବାଟା ଠିକ୍, ଲୋକଙ୍କ ପାଇଁ କାମ କରିବାଟା ଠିକ୍। ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ଦିଅ, ଏହା ହେଉଛି ଜୀବନର ମୂଳ ମନ୍ତ୍ର କରିବା ଆବଶ୍ୟକ। ତମେ ଯେପରି ଭଲରେ ରହୁଛ, ଅନ୍ୟମାନେ ବି ଭଲରେ ରହିବା ସେମାନଙ୍କର ମୌଳିକ ଅଧିକାର ବା ସେମାନଙ୍କର ସେମାନେ ଅଧିକାର, ସେଟା ସେମାନେ ଭଲରେ ରହିବେ। ଏହା ଏକ ଭଲ ଲକ୍ଷଣ ନୁହେଁ ଯଦି ଆମେ ସେଇଗୁଡ଼ିକ ନିଜ ମାନେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବା, ଏହା ଭଲ ଗୁଣ ନୁହେଁ। କାରଣ ଏହାର କାରଣ ନିଜେ ଚିନ୍ତା କର। ସାମୁଦାୟିକ ସମ୍ପର୍କ ଏକତା ବୃଦ୍ଧି କରିବା ପାଇଁ କ'ଣ କରାଯାଇପାରିବ? ଲୋକମାନଙ୍କୁ ଏକଜୁଟ କରି ସେମାନଙ୍କ ମନୋଭାବକୁ ଏକାଠି କରିବା ପାଇଁ ପଡ଼ିବ। ତ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ମନୋଭାବ ଆଣିବା ପାଇଁ ପଡ଼ିବ। ଲୋକମାନଙ୍କ ବିଷୟରେ ସଚେତନ କରିବା ପାଇଁ ପଡ଼ିବ ଯେ ଭଲ କାମ କଲେ ଭଲ ହେବ, ଦେଶ ଦୁନିଆର ନାଁ ହେବ, ତ ତମେ ଭଲରେ ରହିବ, ସମସ୍ତେ ବି ଭଲରେ ରହିବେ। ଏହିପରି ଭାବରେ ଏକତା ବୃଦ୍ଧି କରିବା ପାଇଁ ଏହିପରି ଭାବରେ ଉପାୟ ଚିନ୍ତା କରିବା ପାଇଁ ପଡ଼ିବ। ତାପରେ ଦେଖ କ'ଣ ଦେଲା ନା, କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ଦେଖାଯାଉଥିବା ବେଳେ ବୃହତ୍ ସମୁଦାୟ ଗୁଡ଼ିକ ବ୍ୟକ୍ତିକୁ ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାନ୍ତି। ଦେଖ, କ୍ଷୁଦ୍ର ସମୁଦାୟ ଯେଉଁମାନେ, ସେମାନେ କ'ଣ କରନ୍ତି? ଆତ୍ମନିର୍ଭରଶୀଳତା, ନିଜେ କିପରି ନିଜ ଗୋଡ଼ରେ ଠିଆ ହେବ ସେ କଥା ବୁଝାନ୍ତି, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା। ଆଉ ବୃହତ୍ ସମୁଦାୟ ଗୁଡ଼ିକ ବ୍ୟକ୍ତିଙ୍କୁ କ'ଣ କରେ? ପ୍ରୟୋଜନ ଜିନିଷ ଯୋଗାଇବା, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନର କ୍ଷମତା ଆଦି ପ୍ରଦାନ କରିଥାନ୍ତି। ପ୍ରୟୋଜନୀୟ ଜିନିଷ ମାନେ ନିଜର ଦରକାର ଜିନିଷ। ଅନ୍ୟ କେଉଁ ସବୁ କ୍ଷେତ୍ରରେ ଗୋଷ୍ଠୀ ବା ସମୁଦାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିଥାଏ, ସେଇଟା ଆଲୋଚନା କରିବା। ବର୍ତ୍ତମାନ ଦେଖିବା ସମାଜ। ଆଦିମ ମଣିଷ ସ୍ୱାଧୀନ ଭାବରେ ଜୀବନଯାପନ କରୁଥିଲା। ପରବର୍ତ୍ତୀ ସମୟରେ ଲୋକ ସଂଖ୍ୟା ବୃଦ୍ଧି ହେତୁ ସେମାନଙ୍କ ମଧ୍ୟରେ କଳହ ଆଉ ଶତ୍ରୁତା ହେଲା। ତେଣୁ ମଣିଷ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାକୁ ସମାଜ ସୃଷ୍ଟି ହେଲା। ମନେକର ଧର ଗୋଟେ ଲୋକ ଏଇଠି ସେ ଚାଷ କରୁଥିଲା, ଆଉ ଜଣେ ଲୋକ ଆସିଲା। ତ ଯେପରି ଯଦି ମନେକର ଗୋଟେ ଲୋକ ଏତିକି ଜାଗାରେ ଚାଷ କରୁଥିଲା, ସେଇ ଜାଗାରେ ଯଦି 10 ଜଣ ଲୋକ ହେବେ, ତାହେଲେ କ'ଣ ହେଇଯିବ? ଏଇ ଜାଗାଟା ଭାଗ ହେଇଯିବ। ତ ସମସ୍ତେ ଠେଲା ପେଲା ହେବେ, କହିବେ ନା ଏତିକି ମୋର, ଏତିକି ମୋର। ତେଣୁ ସେଇଟା ଗୋଟେ ନୀତି ନିୟମ ହେଲା। ମୋ ନାଁରେ ଯେତିକି ଜାଗା ଅଛି ମୁଁ ସେତିକିରେ ଚାଷ କରିବି, ତମ ନାଁରେ ଯେତିକି ଜାଗା ଅଛି ତମେ ସେତିକିରେ ଚାଷ କରିବ, ମିଳିମିଶି କରି ରହିବ। କେହି କାହା ଜମିକୁ ନେବା ନାହିଁ, କେହି କାହା ଜମି ଉପରେ କହିବା ନାହିଁ ଯେ ଏତିକି ମୋ ଜାଗା ବୋଲି। ତ ସେଇଟା ଗୋଟେ ନିୟମ ଅଛି, ତ ନିୟମ ରହିବ। ଏହିପରି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବି ନିୟମ ଥାଏ, ସୁରୁଖୁରୁରେ କାମଟି ହେବା ପାଇଁ। ନିୟମ ମାନିଲେ ସବୁ କାର୍ଯ୍ୟ ସରଳ ଭାବରେ ହେଇଥାଏ ଏବଂ ଭଲ ଭାବରେ ମଧ୍ୟ ହେଇଥାଏ, ଝଗଡ଼ା ମଧ୍ୟ ହୋଇନଥାଏ। ଏହିପରି ଚଳିବାରୁ ସମାଜ ସୃଷ୍ଟି ହେଲା। ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷେ ଅସମ୍ଭବ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସମାଜ ଉପରେ ନିର୍ଭର କରେ। ଯେପରି ହେଲା ଆମେ ଯାଉଛନ୍ତି ବିଦ୍ୟାଳୟକୁ ପଢ଼ିବା ପାଇଁ, ଧର ମନେକର ତୁମେମାନେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଉଛ, ତୁମକୁ କିଏ ପଢ଼ୁଛନ୍ତି? ତୁମ ଶିକ୍ଷକ ପଢ଼ୁଛନ୍ତି। ତୁମେ କାହା ଉପରେ ନିର୍ଭର କଲ? ଭଲ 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 କଥା ଶିଖିଲ, ଶିକ୍ଷା ଗ୍ରହଣ କଲ କାହା ଉପରେ? ଶିକ୍ଷକଙ୍କ ଉପରେ। ସେହିପରି ତୁମେମାନେ ଯଦି ବିଦ୍ୟାଳୟକୁ ନ ଯିବ, ତାହେଲେ ସେ ବିଦ୍ୟାଳୟଟି ବନ୍ଦ ହେଇଯିବ। ସେ ବିଦ୍ୟାଳୟରେ ଶିକ୍ଷକ ପଢ଼େଇ ପାରିବେ ନାହିଁ ଏବଂ ସରକାର ତାଙ୍କୁ ମଧ୍ୟ ପଇସା ଦେବେ ନାହିଁ। ଯାହାଫଳରେ ଯଦି ସେମାନେ ପଇସା ନେଲେ, ପଇସା ନେଇକିନା କ'ଣ କରନ୍ତି? ନିଜ ଘର ଚଳାନ୍ତି, ନିଜେ ଖାଆନ୍ତି, ଅନ୍ୟମାନଙ୍କୁ ଖୁଆନ୍ତି, ଭଲରେ ରୁହନ୍ତି, ଘର କରନ୍ତି, ସେଠି ରୁହନ୍ତି। ତ ଯଦି ତୁମେମାନେ ନ ଯିବ, ତ ସେମାନେ କାହାକୁ ପଢ଼େଇବେ? ତେଣୁ ତୁମ ଦରମା ପାଇବେନି। ତେଣୁ ସେମାନେ ତୁମ ଉପରେ ନିର୍ଭର କଲେ, ତୁମେ ମଧ୍ୟ ତାଙ୍କ ଉପରେ ନିର୍ଭର କଲ। ତ ଏହିପରି ଭାବରେ ଆମେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ ଆମ ଉପରେ ନିର୍ଭର କରନ୍ତି। ଯେପରି ଦୋକାନୀ, ଆମେ ଦୋକାନକୁ ଗଲେ ଯଦି ଜିନିଷ କିଣିଲେ, ତାହେଲେ ଆମେ ଘରକୁ ଆଣିଲେ ଆମେ ଖାଇବା କି କ'ଣ କରିବା କି ପିନ୍ଧିବା। ଆଉ ଆମେ ତାଙ୍କୁ ପଇସା ଦେଲେ ସେମାନଙ୍କ ଜୀବିକା ସେମାନେ ସୁରୁଖୁରୁରେ ଚଳିବେ। ତେଣୁ ସମସ୍ତେ ପରସ୍ପର ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ଯେପରି ଗୋଟେ କୃଷି କ୍ଷେତ୍ରରେ ଗୋଟେ କୃଷକ, ସିଏ ହେଲା ଗୋଟେ କମାର ବା ଲୁହା ଉପରେ ନିର୍ଭରଶୀଳ। କିପରି ନା ଲୁହା ଯଦି ସେ କୋଦାଳ କିମ୍ବା କୋଡ଼ି ତିଆରି କରେ, ତାହେଲେ ସିଏ କ'ଣ କରେ? ସେ ଚାଷ କାର୍ଯ୍ୟ କରିପାରେ, ଟ୍ରାକ୍ଟର ସେ ତିଆରି ଚାଷ କରିପାରେ। ତ ସେହିପରି ଭାବରେ କୃଷକଟି ଯେପରି ଚାଷ କରିକିନା ସେ କ'ଣ କରେ? ଧାନ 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 ଚାଉଳ ତିଆରି କରେ, ବିଭିନ୍ନ ପ୍ରକାର ଶସ୍ୟ ଜିନିଷ ତିଆରି କରେ, ଯାହାଫଳରେ କି ଆମେ ଖାଇପାରନ୍ତି। ତ ସିଏ ଆମ ଉପରେ ନିର୍ଭର କଲେ, ଆମେ ମଧ୍ୟ ତା ଉପରେ ନିର୍ଭରଶୀଳ। ତ ସମାଜ ବାଲ୍ୟକାଳରେ ଶିଶୁକୁ କ'ଣ କରେ? ସହାୟତା ପ୍ରଦାନ କରେ। କିପରି କରେ ନା ଶିଶୁ ସମାଜରୁ ସହଯୋଗ ଶିଖିଥାଏ, ସହିଷ୍ଣୁତା, କିପରି ସବୁ ଜିନିଷକୁ ସହି କରିକିନା ସବୁ ଭଲ ବାଟରେ ଯିବା, ତ ହଠାତ୍ ସେ ନ ରାଗିକିନା ସବୁ କାର୍ଯ୍ୟକୁ ଠିକ୍ ଭାବରେ ନିର୍ଣ୍ଣୟ ନେବା, ଠିକ୍ ଭାବରେ କାର୍ଯ୍ୟ କରିବା। ତ କାହାଠାରୁ ଶିଖିଥାଏ? ସମାଜଠୁ ଶିଖିଥାଏ। ପରିଚ୍ଛନ୍ନତା ଭରି ଭଲ ଗୁଣ ଶିକ୍ଷା କରେ। ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ। ଜୀବିକା ଅର୍ଜନ ମାନେ ପଇସା ରୋଜଗାର କରିବା, ନିଜର ବୃତ୍ତି ରୋଜଗାର କରିବା। ଯେଉଁଟା ତୁମେ ଭଲ ଭାବରେ ନିପୁଣ ଥିବ, ସେ କାର୍ଯ୍ୟକୁ କରିକିନା ତୁମେ ରୋଜଗାରକ୍ଷମ ହେଇପାରିବ। ତ ତୁମକୁ କିଏ ଶିକ୍ଷା କରେ? ସମାଜ ଦିଏ। ତ ସମାଜ ବ୍ୟକ୍ତିକୁ ଜୀବିକା ଅର୍ଜନରେ ସାହାଯ୍ୟ କରେ। ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। କେମିତି ନିର୍ଭର କରେ ନା ପୋଲିସ ଉପରେ ନିର୍ଭର କରେ, ବ୍ୟାଙ୍କ ଉପରେ ନିର୍ଭର କରେ ନିଜର ଧନ ଆଉ ଜୀବନର ସୁରକ୍ଷା ପାଇଁ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା ଆଉ ଜ୍ଞାନ ହାସଲ କରେ, ନିଜକୁ ପରିମାର୍ଜିତ ଓ ଉନ୍ନତି କରିବାକୁ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ ନୀତି, ଯେପରି ନୀତି ନିୟମ ଗୋଟେ ଥାଏ, ନୀତି ନିୟମରେ ଗଲେ ଆମେ ସବୁବେଳେ ଭଲ, ମାନେ ଭଲ ବାଟରେ ଯିବା ଏବଂ ଆମର ଉନ୍ନତି ହେବ, ଯଦି ଆମେ ନୀତି ଆଦର୍ଶ ନୀତି ଆଉ ନିୟମ ପାଳନ କରିବା। ସେହିପରି ଭାବରେ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାଏ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେହିପରି ବ୍ୟକ୍ତି ଉପରେ ମଧ୍ୟ ନିର୍ଭର କରିଥାଏ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହେବ ଏବଂ ସମାଜର ଉନ୍ନତି ହେଲେ ଆମ ଦେଶର ଉନ୍ନତି ହେବ। ଆମେ ସୁରୁଖୁରୁରେ ଏକଜୁଟ ହେଇକିନା ଗୋଟେ ପରିବାରରେ ବସୁଧୈବ କୁଟୁମ୍ବକମ୍ ଭାବରେ ରହିବା। ତାର ଅର୍ଥ ବସୁଧା ହେଉଛି ପୃଥିବୀ, ହେଉଛି ଆମର ଗୋଟେ କୁଟୁମ୍ବ। ଆମେ ସମସ୍ତେ ଭାଇ ଭାଇ, ବନ୍ଧୁ, କୁଟୁମ୍ବ, ସମସ୍ତେ ଭାଇ ହିସାବରେ ରହିବା, ଭାଇଚାରାରେ ରହିବା। ତ ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ଏହାକୁ ସମୃଦ୍ଧି କରେ। ଯେଉଁଠି ଭୁଲ ଥିବ ତାକୁ ସେଇଟା ସୁଧାରେ। କିଏ କରେ? ବ୍ୟକ୍ତି କରେ, ଯଦି ସେ ସେହିପରି ଭାବେ ଗୋଟେ ପଦବୀରେ ଥାଏ। ଆଗେ ଆମେ ଘରୁ ଆରମ୍ଭ କରିବା କେଉଁଟା ଭୁଲ। ଆମେ ଯଦି ସ୍ୱଚ୍ଛତା ଆମ ଘରୁ ଆରମ୍ଭ କରିବା, ତାହେଲେ ଆମ ଘର ଦେଖିନା ଆମ ଘର ପାଖରେ ଥିବା ଲୋକମାନେ ବି ନିଜ ଘରକୁ ସ୍ୱଚ୍ଛତା ରଖିବେ। ଆମେ ଯଦି ରାସ୍ତାଘାଟକୁ ପରିଷ୍କାର ରଖିବା, ତ ସେମାନେ ମଧ୍ୟ ରାସ୍ତାଘାଟକୁ ପରିଷ୍କାର ରଖିବେ। ତେଣୁ ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିବାରେ ସମୃଦ୍ଧି କରେ। ପୂର୍ବ କାଳରେ ଅପରାଧୀମାନଙ୍କୁ ନିର୍ବାସିତ ଦଣ୍ଡ ଦିଆଯାଉଥିଲା କାହିଁକି? କାରଣ ସେମାନେ ଗୋଟେ ଅପରାଧ କରିଛନ୍ତି। ତ ଗୋଟେ କଥା ମନେ ରଖ, ଅପରାଧୀକୁ ଘୃଣା କରୁନି, ତାର ଅପରାଧକୁ ଘୃଣା କର। ସେ କ'ଣ ପାଇଁ? ଧର ମନେକର ଗୋଟେ ଜଣେ ଚୋରି କଲା, ତ ସେ କ'ଣ ପାଇଁ ଚୋରି କଲା? ହୁଏତ ସେ ଖାଇବାକୁ ପାଉନଥିବ, ସେଥିପାଇଁ ସେ ଚୋରି କଲା। ନହେଲେ କାହାକୁ ଖୁସି ଲାଗେ ନାହିଁ କିଏ ଚୋରି କରିବା ପାଇଁ। ତ ସିଏ ଯେତେବେଳେ ଚୋରି କଲା, ତାର କ'ଣ କାରଣ କ'ଣ ହେଲା, ତାକୁ ସେଇଟା ବୁଝେଇବା ଯେ ଏମିତି ଚୋରି କଲେ ଏଇଟା ଭଲ ନୁହେଁ, ତୁମେ ନିଜେ ନିଜ ଗୋଡ଼ରେ ଠିଆ ହୁଅ, ନିଜ ଜୀବିକା ଅର୍ଜନ କର, ତୁମେ ଭଲ ବାଟରେ ରୁହ। ତ ଆଗରୁ କ'ଣ ଥିଲା ନା ଅପରାଧୀମାନଙ୍କୁ ନିର୍ବାସିତ, ନିର୍ବାସନ ମାନେ ତାକୁ ମାନେ ଅଲଗା ରଖି ଦିଆଯାଉଥିଲା। କାହିଁକି ରଖୁଥିଲେ ନା କାରଣ ସିଏ ହେଲା ସେ ଭଲ କାମ କରିନାହାନ୍ତି, ତାଙ୍କ ସହିତ ଯଦି ଛୁଆମାନେ ମିଶିବେ, ତାହେଲେ ସେମାନେ ମଧ୍ୟ ତାଙ୍କଠୁ ଏଇ ଅପରାଧୀ ଗୁଣ, ଅପରାଧୀର ଯେଉଁ ଗୁଣ ଗୁଡ଼ିକ ସେଇଟା ଶିଖିବେ। ତ ସେ ସେଥିପାଇଁ ଏଇଟା ଦେଶ ପାଇଁ ଭଲ ନୁହେଁ, ଆମ ଜାତି ପାଇଁ ଭଲ ନୁହେଁ, ସମାଜ ପାଇଁ ଭଲ ହେଇନଥାଏ। ସେଥିପାଇଁ ସେମାନଙ୍କୁ କ'ଣ କରାଯାଏ ନା ନିର୍ବାସନ ଦଣ୍ଡ ଦିଆଯାଉଥିଲା। ତାଙ୍କର ସେଇ ଗୁଣ ଗୁଡ଼ିକର ପ୍ରଭାବ ତାଙ୍କ ଅନ୍ୟ ଲୋକମାନଙ୍କ ଉପରେ ନ ପଡ଼ୁ, ଏଥିପାଇଁ ତାଙ୍କୁ ନିର୍ବାସନ ଦଣ୍ଡ ଦିଆଯାଉଥିଲା।